ମହାପ୍ରଭୁ ଜଗନ୍ନାଥଙ୍କର ଭଜନକୁ କଦର୍ଥ କରିବା ଘଟଣା। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା। କଣ୍ଠଶିଳ୍ପୀ ରୁକୁ ସୁନାଙ୍କ ନାଁରେ ମଧ୍ୟ ଏତଲା ଦିଆଯାଇଛି। ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ ପକ୍ଷରୁ ଏହି ଦୁଇ କଣ୍ଠଶିଳ୍ପୀଙ୍କ ନାଁରେ ଦିଆଯାଇଛି ଏତଲା। ଏଥିରେ ହ୍ୟୁମାନ ସାଗର ଏବଂ ରୁକୁ ସୁନାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଘୋଷଯାତ୍ରା ବେଳେ ଏଭଳି ଆଚରଣକୁ ନିନ୍ଦା କରିବା ସହିତ ଏହି ଦୁଇ କଣ୍ଠଶିଳ୍ପୀଙ୍କୁ କୌଣସି ଷ୍ଟୁଡିଓରେ କାମ କରାଇ ନଦେବାକୁ ଅଭିଯୋଗକାରୀ ସଂଗଠନ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ପକ୍ଷରୁ ଚେତାବନୀ ଦିଆଯାଇଛି। ଆମେ ଆସିଲୁ ଦୁଇ ଜଣ ଗୀତିକାର କଳାକାର ଆମର ଯେଉଁ ଅଛନ୍ତି ସିଙ୍ଗର ହ୍ୟୁମାନ ସାଗର ଆଉ ରୁକୁସୋନା। ନିମେଇ ହରିଚନ୍ଦନଙ୍କର ଗୋଟେ ଭଜନ ଥିଲା ଯେଉଁଟାକି ବହୁତ ପ୍ରସିଦ୍ଧ ହୋଇଥିଲା। ସେ ନିମେଇ ହରିଚନ୍ଦନଙ୍କର ଯେଉଁ ଭଜନଟାକୁ ତାକୁ କେଳାଙ୍କାରୀର ରୂପ ଦେଇକି ଅଶ୍ଳୀଳ ଭାଷା ଇଏ ପ୍ରୟୋଗ କରିକି ଆଉ ସେମାନେ ମଜା ନେଉଛନ୍ତି, କ୍ରିଟିସାଇଜ୍ କରୁଛନ୍ତି ଧର୍ମକୁ, ଜାତିକି, ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଅସମ୍ମାନ କରିଛନ୍ତି, ଯେଉଁଥିରେ କି ଦର୍ଶାଯାଇଛି, ଯାହାଫଳରେ ଆମେ ଏହା ସହି ନପାରି ଆଜି ଆସିଲୁ କ୍ୟାପିଟାଲ ଥାନାରେ ଦ୍ୱାରସ୍ଥ ହେଲୁ। ଏଇଟା ଆଜି ତ ନୂଆ ନୁହେଁ, ଆମେ ବିଗତ ଦିନରେ ବହୁତ ଦେଖିଛେ, ବହୁତ କଳାକାର ମଧ୍ୟ କଟାକ୍ଷ କରି ଜଗନ୍ନାଥଙ୍କୁ ନେଇକି ବିଭିନ୍ନ ଦେବାଦେବୀଙ୍କୁ ନେଇକି ଭିଡ଼ିଓ କରିଛନ୍ତି, ୟୁଟ୍ୟୁବରେ ଫେମସ୍ ହେଉଛନ୍ତି, ବହୁତ ଷ୍ଟାର ମାନେ ଅଛନ୍ତି। ସେଇଟା ସମସ୍ତଙ୍କୁ ମୁଁ ଗୋଟେ ଅନୁରୋଧ କରିବି, ଆପଣ ଓଡ଼ିଶାରେ ରହୁଛନ୍ତି, ଓଡ଼ିଶାର କଳାକାର, ଓଡ଼ିଶାର ମାନେ ଯେକୌଣସି ଧର୍ମ ହେଉ ଆପଣଙ୍କ ସମ୍ମାନ ଦେବା କଥା, ଆମେ ସମସ୍ତ ଧର୍ମକୁ ସମ୍ମାନ ଦେଉଛୁ। ତ ଆପଣମାନେ ଓଡ଼ିଶାରୁ ରେଭିନ୍ୟୁ ପାଉଛନ୍ତି, ଆପଣଙ୍କ ଫ୍ୟାନ୍ ଫଲୋର ସବୁ ତାଙ୍କଠୁ ଲକ୍ଷ ଲକ୍ଷ ଟଙ୍କା କୋଟି କୋଟି ଟଙ୍କା କମାଉଛନ୍ତି, ତ ଯଦି ଓଡ଼ିଶାବାସୀ ଆପଣଙ୍କୁ ବୟକଟ୍ କରିବେ ଆପଣ ସହିପାରିବେ କି?